ସାଙ୍ଗମାନେ ଆଜି କଥା ହେବା ଜାତି ଦେଖି ବାହା ହେଉଥିବା ଲୋକମାନେ। ଜାତି ଦେଖି ବାହା ହେଉଥିବା ଲୋକମାନେ ଧର ବାହାଉଛନ୍ତି, ଜାତି ଲୋକ ବାହାଉଛନ୍ତି, ଯେତେବେଳେ ମେଡିକାଲ କେସ୍ ହେଉଛି ଲୋକ ଦେଖୁନାହାନ୍ତି ଏ ଜାତି ସେ ଜାତି ଇଏ ହେଉଛି କ'ଣ, ଲୋକ ଦେଖୁନାହାନ୍ତି। ବ୍ଲଡ୍ ଦରକାର ଲୋକ ବଞ୍ଚିବା ପାଇଁ, ଆଉ ସେତେବେଳେ ଜାତି ଆଉ ଦେଖିବେନି, କାହିଁକିନା ମଣିଷ ବଞ୍ଚିବାକୁ ଅକ୍ସିଜେନ ଦରକାର, ଆଉ ଜାତି ଅଜାତି ଦେଖିବେନି। ଏବେ ସେ କାଷ୍ଟ ଏ କାଷ୍ଟ ବାହା ପାଇଁ ମନା କରିଦେବେ, କିଛି ବେଳେ ସେ ଜାତି ଆମେ ଛୁଇଁବୁ ନା ଇଏ କରିବୁ ନା, ବାହା ପାଇଁ ମନା କରିଦେବେ। କିନ୍ତୁ ଇଏ ମେଡିକାଲରେ ଜାତି ଅଜାତି କେହି ଦେଖିବେନି, ବ୍ଲଡ୍ ଦରକାର, ଆମର ମଣିଷ ବଞ୍ଚିବା ଦରକାର। ଯେଉଁମାନେ ଜାତି ଦେଖୁଛନ୍ତି ସେମାନେ ଦୟାକରି ଜାତି କଥା ଭାବନ୍ତୁନି, ଟିକେ ମଣିଷର ବିବେକ ଇଏ ବୋଲି ଭାବନ୍ତୁ। ରହିଲି, ଜୟ ଜଗନ୍ନାଥ।